ହାଏ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ମୋର ଚ୍ୟାନେଲ୍ ସୁଜିତ କିଚେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ରେସିପି ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଏବଂ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି ଓଡ଼ିଆ ରେସିପି ମାଛ ବେସର। ଆମର ମାଛ ବେସରଟି କିପରି ଭାବେ ପ୍ରସ୍ତୁତ ହେଉଛି, ଚାଲନ୍ତୁ ଆମେ ଭିଡ଼ିଓରେ ଦେଖିବା। ଆଜି ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି ଓଡ଼ିଆ ରେସିପି ମାଛ ବେସର। ସେଥିପାଇଁ ମୁଁ ଏଠାରେ ରୋହି ମାଛକୁ କାଟି ନେଇଛି। ତା ସହିତ ଏଠାରେ 10 ଗୋଟି ରସୁଣ, କିଛି ଅଦା, କିଛି ଜିରା ଏବଂ କିଛି ସୋରିଷକୁ ନେଇଛି। ତା ସହିତ ଏଠାରେ କିଛି ଭୃସଙ୍ଗ ପତ୍ର, ଦୁଇଟି ଶୁଖିଲା ଲଙ୍କା, କିଛି ପଞ୍ଚଫୁଟଣକୁ ନେଇଛି ଏବଂ ଏଠାରେ ଗୋଟିଏ ପିଆଜକୁ ଛୋଟ ଛୋଟ ସାଇଜରେ କାଟି ନେଇଛି ଏବଂ ଗୋଟିଏ ଟମାଟୋକୁ କାଟି ନେଇଛି। ତା ସହିତ ଏଠାରେ କିଛି ଖାଇବା ତେଲକୁ ନେଇଛି। ବର୍ତ୍ତମାନ ଆମେ ସୋରିଷ ଏବଂ ରସୁଣର ଗୋଟେ ପେଷ୍ଟ ବନେଇ ନେବା। ଦେଖି ନିଅନ୍ତୁ, ମୁଁ ଏଠାରେ ସୋରିଷ ଏବଂ ରସୁଣର ପେଷ୍ଟ ବନେଇ ନେଇଛି। ତା ସହିତ ଏଠାରେ ମୁଁ ବେସରରେ ଖଟା ଆସିବା ପାଇଁ କିଛି ତେନ୍ତୁଳି ରସକୁ ନେଇଛି। ତେନ୍ତୁଳି ରସ ଏଠାରେ ଅପସନାଲ୍, ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ଥିବ ତାହେଲେ ନେଇପାରିବେ। ଏଠାରେ ମୁଁ କିଛି ଘରର ଆମ୍ବୁଲ ନେଇଛି। ବର୍ତ୍ତମାନ ଆମେ ଆମର ମାଛ ଦେହରେ ଲୁଣ ଏବଂ ହଳଦୀକୁ ମ୍ୟାରିନେଟ୍ କରିନେବା। ବର୍ତ୍ତମାନ ଦେଖି ନିଅନ୍ତୁ, ଆମର ମାଛ ଗୁଡ଼ିକରେ ଲୁଣ ହଳଦୀକୁ ପକାଇ ଦେଇଛି ଏବଂ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିନେଇଛି। ବର୍ତ୍ତମାନ ଆମେ ମାଛ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବା। ସେଥିପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଆମର ପ୍ୟାନ୍କୁ ବସାଇ ନେଇଛି ଏବଂ ପ୍ୟାନ୍ ଗରମ ହୋଇସାରିଲା ପରେ ସେଥିରେ ଆମେ କିଛି ତେଲ ଦେବା। ଆମର ତେଲଟି ଗରମ ହୋଇସାରିଲା ପରେ ସେଥିରେ ଆମେ ଗୋଟି ଗୋଟି କରି ମାଛ ଗୁଡ଼ିକୁ ପକାଇଦେବା ଏବଂ କିଛି ସମୟ ପାଇଁ ଫ୍ରାଏ କରିବା। ବର୍ତ୍ତମାନ ଦେଖି ନିଅନ୍ତୁ, ମୁଁ ପ୍ୟାନ୍ରେ ସବୁ ମାଛ ଗୁଡ଼ିକୁ ଫ୍ରାଏ ହେବା ପାଇଁ ପକାଇ ଦେଇଛି। ମାଛ ଗୁଡ଼ିକ ଫ୍ରାଏ ହେଇସାରିଲା ପରେ ଆମେ ତାକୁ ଗୋଟେ ପଟରୁ ଅନ୍ୟ ପଟକୁ ଓଲଟେଇବା। ବର୍ତ୍ତମାନ ଦେଖି ନିଅନ୍ତୁ, ଆମର ମାଛ ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇସାରିଲାଣି। ଆମେ ତାକୁ ଗୋଟେ ପଟରୁ ଅନ୍ୟ ପଟକୁ ଓଲଟେଇବା। ବର୍ତ୍ତମାନ ଦେଖି ନିଅନ୍ତୁ, ମୁଁ ମାଛ ଗୁଡ଼ିକୁ ଗୋଟେ ପଟରୁ ଅନ୍ୟ ପଟକୁ ଓଲଟେଇ ସାରିଛି ଏବଂ ଆମେ ତାକୁ ଭଲ ଭାବରେ କିଛି ସମୟ ପାଇଁ ଫ୍ରାଏ କରିବା। ଏବଂ ଆମ ମାଛ ଗୁଡ଼ିକ ଯେତେବେଳେ ଫ୍ରାଏ ହୋଇଯିବ, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଦେଖି ନିଅନ୍ତୁ, ଆମର ମାଛ ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇସାରିଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଦେଖି ନିଅନ୍ତୁ, ମାଛ ଗୁଡ଼ିକ ଫ୍ରାଏ କରିସାରି ତାକୁ ପ୍ଲେଟ୍କୁ କାଢ଼ି ନେଇଛି। ବର୍ତ୍ତମାନ ଆମେ ବେସରକୁ ପ୍ରସ୍ତୁତ କରିବା। ମୁଁ ମୁଁ ଏଠାରେ ବେସରକୁ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଉପରେ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହୋଇସାରିଲା ପରେ ସେଥିରେ ଆମେ କିଛି ତେଲ ଆଡ଼୍ କରିବା। ଏଠାରେ ମୁଁ 3ରୁ 4 ଚାମଚ ତେଲ ବ୍ୟବହାର କଲି। ବର୍ତ୍ତମାନ ଆମ ତେଲଟି ଗରମ ହୋଇସାରିଲାଣି। ସେଥିରେ ଆମେ 2ଟି ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା ଏବଂ କିଛି ପଞ୍ଚ ଫୁଟଣ ପକାଇବା। ତା ସହିତ କିଛି ଭୃସଙ୍ଗ ପତ୍ରକୁ ପକାଇବା ଏବଂ ଏସବୁକୁ ଭଲ ଭାବେ ଟିକେ ଘାଣ୍ଟି ଦେବା। ଦେଖିନିଅନ୍ତୁ, ମୁଁ ଏସବୁକୁ ଭଲ ଭାବରେ ଘାଣ୍ଟି ସାରିଛି। ଏଥିରେ ମୁଁ କିଛି ପିଆଜକୁ ଆଡ଼୍ କରିଦେବି। ମୁଁ ଏଠାରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଥିଲି। ଏବଂ ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା। ଦେଖିନିଅନ୍ତୁ, ଆମର ପିଆଜଟିର ରଙ୍ଗ ଆସ୍ତେ ଆସ୍ତେ ଚେଞ୍ଜ ହେବାରେ ଲାଗିଲାଣି। ବର୍ତ୍ତମାନ ଦେଖିନିଅନ୍ତୁ, ଆମର ପିଆଜଟି ଭଲ ଭାବରେ ଭାଜି ହୋଇସାରିଲାଣି। ଏଥିରେ ଆମେ କାଟି ରଖିଥିବା ଟମାଟୋ ଗୁଡ଼ିକୁ ଆଡ଼୍ କରିଦେବା ଏବଂ ଟମାଟୋ ଗୁଡ଼ିକ ନରମ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ମୁଁ ଟମାଟୋ ଗୁଡ଼ିକୁ ସିଝିବା ପାଇଁ ତାପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ନେବି ଏବଂ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ବର୍ତ୍ତମାନ ଦେଖିନିଅନ୍ତୁ, ଆମର କଡ଼େଇ ଉପରୁ ଢାଙ୍କୁଣୀଟିକୁ କାଢ଼ି ନେଇଛି। ଆମର ଟମାଟୋଟି ଭଲ ଭାବରେ ନରମ ହୋଇଗଲାଣି ବା ସିଝିଗଲାଣି ଏବଂ ଏଥିରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ଏଥିରେ ଆମେ ରଖିଥିବା ବେସର ବଟାକୁ ଆଡ଼୍ କରିଦେବା ଏବଂ ବେସର ବଟାକୁ ଅଳ୍ପ ସମୟ ପାଇଁ ଭାଜିବା। ମନେ ରଖିବେ, ବେସର ବଟାକୁ ବେଶୀ ସମୟ ପର୍ଯ୍ୟନ୍ତ ଭାଜିବେ ନାହିଁ, ନଚେତ୍ ଆମର ବେସରଟି ପିତା ହେଇଯିବାର ସମ୍ଭାବନା ଅଛି। ବର୍ତ୍ତମାନ ଆମେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ନିଜ ସ୍ୱାଦ ଅନୁସାରେ ଲୁଣ ପକାଇବେ। ବର୍ତ୍ତମାନ ଏଥିରେ କିଛି ହଳଦୀ ଗୁଣ୍ଡକୁ ପକାଇବା, ତା ସହିତ ସ୍ୱାଦ ଅନୁସାରେ କିଛି ଲଙ୍କା ଗୁଣ୍ଡକୁ ପକାଇବା। ଆପଣ ଯେତିକି ରାଗ ଖାଉଥିବେ ସେତିକି ଲଙ୍କା ବ୍ୟବହାର କରିପାରିବେ ଏବଂ ସବୁକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବଂ ସେଥିରେ ବର୍ତ୍ତମାନ ମୁଁ ତେନ୍ତୁଳି ରସକୁ ଆଡ଼୍ କରିଦେବି। ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଏଥିରେ ତେନ୍ତୁଳି ରସକୁ ଆଡ଼୍ କରିନେଇଛି ଏବଂ ଏସବୁକୁ ଭଲ ଭାବରେ ଟିକେ ଘାଣ୍ଟି ଦେବି ଏବଂ ସେଥିରେ କିଛି ଆମ୍ବୁଲକୁ ପକାଇଦେବି। ଆପଣଙ୍କ ପାଖେ ଯଦି ତେନ୍ତୁଳି ରସ ଆଭେଲେବଲ୍ ନଥିବ, ତେବେ କେବଳ ଆମ୍ବୁଲରେ ମଧ୍ୟ ବେସରକୁ କରିପାରିବେ। ବର୍ତ୍ତମାନ ଏଥିରେ ମୁଁ କିଛି ପାଣିକୁ ଆଡ଼୍ କରିବି ଏବଂ ଆମ ବେସରଟିକୁ କୁକ୍ ହେବା ପାଇଁ 4ରୁ 5 ମିନିଟ୍ ସମୟ ଛାଡ଼ିବି। ବର୍ତ୍ତମାନ ଦେଖିନିଅନ୍ତୁ, ଆମର ବେସରଟି ସମ୍ପୂର୍ଣ୍ଣ ଭାବରେ କୁକ୍ ହୋଇସାରିଲାଣି। ସେଥିରେ ମୁଁ ମାଛ ଗୁଡ଼ିକୁ ଛାଡ଼ିଦେବି ଏବଂ ମାଛ ଗୁଡ଼ିକୁ ଛାଡ଼ି ସାରିଲା ପରେ ଆମେ ବେସରକୁ ଆଉ ଘାଣ୍ଟିବା ନାହିଁ, ନଚେତ ମାଛ ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଆମେ କଡ଼େଇ ଉପରେ ଘୋଡ଼ଣୀକୁ ଦେଇଦେବା ଏବଂ ମାଛ ଗୁଡ଼ିକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। ବର୍ତ୍ତମାନ ଦେଖିନିଅନ୍ତୁ, ଆମର 5ରୁ 6 ମିନିଟ୍ ହୋଇସାରିଲାଣି। ଆମେ କଡ଼େଇ ଉପରୁ ଘୋଡ଼ଣୀକୁ କାଢ଼ି ନେବା। ଦେଖିନିଅନ୍ତୁ, ଆମର ବେସରଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇସାରିଛି ଓଡ଼ିଆ ରେସିପି ମାଛ ବେସର। ଆପଣ ଏଇ ରେସିପିଟିକୁ ନିଶ୍ଚିତ ଭାବରେ ନିଜ ଘରେ ଟ୍ରାଏ କରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ମୋ ଭିଡ଼ିଓଟିକୁ ଲାଇକ୍ କରିନେବେ, ସମସ୍ତଙ୍କ ପାଖକୁ ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ।